Hi guys, welcome back to my YouTube channel. Kendra show, bhalo achata. Asa korchi apan mane sthir bhalo achata. Somosto mor achata. Sanga mane aji gaan re amaro khelo huchi holi khelo huchi. Aa obe mu jatra pade re achi. Asi je thakur mane phagu pakei debi. Ta pare khelo da arambho hoba apan nu dekhei bi. Bas. Ena kei nahanti thik time belu somosto asi ponjo. আজি কো ভাল লাগে না নাই ভাল মানে আমি গন্তি সব চিন্তি দেখন তো আমি গন্তি এ সাত না চিড়া হবো আর এই বিন্দাস মানে গন্তি বি কিন্তু আপনা বিন্দাস মানে পছরে বহুত ভালই পছন্দ গন্তি Thank you.
ରେଡି ଦାଦି ଆଉ କଣ କଣ କହିବ କଣ କହିବାକୁ ପଡ଼ିଛି ଆଜି ହୋଲି ହଉଛି କେମିତି କଲେ ହୋଲି ଆଜି ତମାଣ୍ଡର ସାଙ୍ଗ ମାନେ ପୁରା ଘୋ ଘା ହେଇନା ପୁରା ମସ୍ ଚାଲିଛି ଆପଣ ଦେଖିପାରୁଥିବେ ସମସ୍ତଙ୍କୁ ପୁରା ରଙ୍ଗ ପୁରା ଗଞ୍ଜି ଗଞ୍ଜି ଚିରିକି ପୁରା ଧମାଲ ଏବେ ହରିହର ଭେଟ ଦିଆ ହେଲା ଆମର ଏବେ ଆମର ହରିହର ଭେଟ ଦିଆଯାଉଛି ମାନେ ଚାରିପଟେ ବୁଲୁଛନ୍ତି ଏବେ ସବୁ मजा आया और मैं ये जो मजा है हिंदुस्तान के हर व्यक्ति को देना ପାଗଲ କୁତ୍ତେ କା ଗାଡି ଉଠାକେ ଲେ ଯାଏଗା ବତା ରହେ ହମ ଦେଖିକି ବହୁତ ଖୁସି ଲାଗୁଛି ଯାହା ଆମ ଗାଁର ଦିଅ ମଳନ ସଫଳ ଆଉ ଶାନ୍ତି ଶୃଙ୍ଖଳା ସହିତ ପୂରଣ ହେଇଛି ଜୟ ବାବା ବାଲୁମେଶ୍ୱର କୋଭିଡ ପାଇଁ ତ କଟକଣା ଥିଲା କୋଭିଡ ପାଇଁ କଟକଣା ଥିଲା କିନ୍ତୁ ତା ଭିତରେ ବି ଆମମାନେ ପୁରା କୋଭିଡର ନିୟମ ମାନିକି ବି ଏତେ ଜିନିଷ ହେଇଛି ସାଙ୍ଗମାନେ ଦେଖିଲେ ଆପଣ କୋଉଭଳି ଏନ୍ଜୟମେଣ୍ଟ ହେଲା ଆଉ ଆମ ଅବସ୍ଥା ଦେଖିପାରୁଥିବେ ପୁରା ରଙ୍ଗରେ ପୁରା ଲୋଡ୍ ହେଇକି ପୁରା ବସିଛୁ ଆଉ ପୁରା ଟାୟାର୍ଡ ବହୁତ ଟାୟାର୍ଡ ପୁରା ରଙ୍ଗ ଭଙ୍ଗ ନାକ ଭାଗରେ ପୁରା ବସିଯାଇଛି ଆଉ ଆଜିର ବ୍ଲଗ୍ଟା ଏତିକି
ଯଦି ବ୍ଲଗିଂଟା ଭଲ ଲାଗେ ଲାଇକ୍ କରିବ, କମେଣ୍ଟ କରିବ, ସବୁ ସାଙ୍ଗମାନଙ୍କୁ ପିଚପାଚ କିନର ସବସ୍କ୍ରାଇବ କରିଦେଇକି ସେୟାର ବି କରିଦେବ। ରହୁଛି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।